କଥାରେ ଅଛି ତମେ ଯାହା କହିବ ମୁଁ ତାହା କରିବି। ଆରେ କ'ଣ କହିବି ଆଲୋ ଚଲଣା ମୁଁ କ'ଣ ତୋ କଥାରେ ଅଛି କିଲୋ? ତୋ କଥାରେ ଅଛି ନା ତୋ ଘରର କଥାରେ ଅଛି ମୁଁ? ତମେମାନେ ଯାହା କହିବ ମୁଁ ତାହା ଶୁଣିବି। ତମେମାନେ ଯାହା କହିବ ମୁଁ ଉଠ କହିଲେ ଉଠିବି, ବସ୍ କହିଲେ ବସିବି। ସେଇଟା ହେବନି। ମୁଁ ଜଣଙ୍କ କଥା ହିଁ ଶୁଣେ। କିଏ ଜାଣିଛ ନା? ସେ ହେଉଛି ମୋ ବାବା ଶ୍ରୀହରିଙ୍କ କଥା ହିଁ ମୁଁ ଶୁଣେ। ମାଇକା ତମେମାନେ କ'ଣ ଜାଣିଛ ନା? ସେ ଯେଉଁ କ'ଣ କହିବି ତମମାନଙ୍କୁ, ମାନେ ମୋତେ ନିଜକୁ ବି ଲାଜ ଲାଗୁଛି ତମମାନଙ୍କ ବିଷୟରେ କହିବାକୁ। ବୁଝିଲ? ଯାହାର କିଛି କାମ ନଥିବ ନା ସେମାନେ ଏସବୁ କାମ କରିବେ। ବୁଝିଲ? କାହିଁକିନା ମୁଁ ବାଧ୍ୟ ହେଉଛି ଏସବୁ କହିବା ପାଇଁ। ତମମାନେ ତ କେଉଁଟା ତ ସବୁ ତ ମୋ ଭିଡ଼ିଓ ତ ଚେକ୍ କରୁଛ, ମୁଁ ଜାଣିଛି। ବୁଝିଲ? ଚେକ୍ କରୁଛ, ଦେଖୁଛ ହେଲା। ଯଦି ବି ତମ ପାଖକୁ ଯଦି ମାଇକା ଭିଡ଼ିଓ ବି ଯାଉଛି, କାହିଁ ଦେଖୁଛ କହିଲ? ନ ଦେଖିଲେ ହେବନି? ନ ଦେଖିଲେ ହେବନି ନା? ତମମାନଙ୍କ ଇଏରେ ମୋର ଯାଉଛି। ତମମାନେ କ'ଣ କହୁଛ? ଭିଡ଼ିଓ କରୁଛି ପଇସା ମିଳୁଛି। ହଁ, ମୋତେ ତ ପଇସା ହେଉଛି କେଟା ହେଉଛି। ତମମାନେ ଦେବାର ବନ୍ଦ କରିଦେଲ ନା। ସମସ୍ତେ ମୋତେ ଦେବାର ବନ୍ଦ କରିଦେଲ। ତାପରେ ମୁଁ ଏଇ ୟୁଟ୍ୟୁବ ଆଉ ମୋର ଫେସବୁକ୍, ତାପରେ କ'ଣ ଇନଷ୍ଟାଗ୍ରାମରୁ ପଇସା ଆସୁଛି, ସେଇଟାରେ ମୁଁ ଚଳୁଛି। ବୁଝିଲ? ଦେଖୁନ, ଭଲରେ ଖାଇକି ଭଲରେ ପିନ୍ଧିକି ରହୁଛି। ତମମାନଙ୍କ ଦେବାର ବନ୍ଦ ହେଇଗଲା, କ'ଣ କରିବି? ମୋ ପାଖରେ ଏବେ ଫେସବୁକ୍ ପଇସା ଦେଲେ ହିଁ ତ ସବୁ, ତାପରେ ଇନଷ୍ଟାଗ୍ରାମ, ତାପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲେ ତ, ମୁଁ ତ ପେମେଣ୍ଟ ଆସିଲେ ତ ଯାଇକି ମୁଁ କ'ଣ କରିବି ନା। ନ କଲେ କି ମୁଁ କେମିତି କରିବି କୁହ? ସେଥିପାଇଁ ମୁଁ ଭିଡ଼ିଓ କରୁଛି। ତମମାନଙ୍କର କିଛି ଫାଟୁଛି? ତମମାନଙ୍କର ଯଦି କିଛି ଫାଟୁଛି ତାହେଲେ ତାଙ୍କୁ କହିଦେଉନ ଫାଟିଆଟା ବନ୍ଦ କରିଦେବି। ମୋତେ ବି ଜଣା ଫାଟିଆଟା କେମିତି ବନ୍ଦ କରାଯାଏ। ବୁଝିଲ ତ? ତମମାନଙ୍କର ଯଦି କିଛି ଫାଟୁଛି ତାହେଲେ ମୁଁ ବେଶ ଜଣା, ମୋତେ ଫାଟିଆଟା କେମିତି ବନ୍ଦ କରିଦେବି। ବୁଝିଲୁ? ଲଙ୍କା ଆଣିବ, ତାକୁ କୁଟିବ, କୁଟିକି ପୁରା ବନ୍ଦ ହେଇଯିବ। ଲଙ୍କାରେ ହିଁ ବନ୍ଦ ହେଇଯିବ ହେଲା। ଯଦି ଜାଣିନ ତାହେଲେ ତମ ଘରର ସିନିୟର ମାନେ ଯେଉଁମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କୁ ପଚାରିବ କେମିତି ବନ୍ଦ ହେବ, ଫାଟିଆଟା କେମିତି ବନ୍ଦ ହେବ। କହିଲେ ସେମିତି ସମସ୍ତେ ବି ବୁଝେଇଦେବେ ହେଲା। ଏ କଥା ମୋ ଆଈ କହିଥିଲା। ଫାଟିଆ ଯେଉଁମାନେ ଫାଟୁଛି ସେମାନଙ୍କର ଲଙ୍କାରେ ହିଁ ବନ୍ଦ ହୁଏ ଫାଟିଆଟା। ବୁଝିପାରିଲ? ତାହେଲେ ଅଲଜ୍ଜିଆ ବେଲଜ୍ଜିଆ ଲୋକ ଯାକ ଏସବୁ କାମ କରନ୍ତି। କାହାର କ'ଣ ହେଲା, କିଏ ପିନ୍ଧୁଛି କ'ଣ, କିଏ ଖାଉଛି କ'ଣ। ଆଜ୍ଞା, ନିଜ ଘର ସଂସାର ପ୍ରତି ଧ୍ୟାନ ଦିଅରେ। ପର କଥା, ପର ଚର୍ଚ୍ଚାରେ କ'ଣ ମିଳୁଛି ତମମାନଙ୍କର? ମୋ ପିଛା ତମମାନେ ଛାଡ଼ିବନି। କାହିଁକିନା ମୁଁ ବା ହାଇଲାଇଟିଂ ହେଇଛି, ସେଥିପାଇଁ ବୋଲି ତମମାନେ ବା ମୋର ହାଇଲାଇଟିଂ କରିଛ, ସେଥିପାଇଁ ବୋଲି ମୋର ପଛରେ ହିଁ ଲାଗିବ। ଅଲଜ୍ଜିଆ ବେଲଜ୍ଜିଆ ଲୋକ, ମାଗିଆ ଚଲଣା ଲୋ, ତୁ ତ ସୁଧୁରିବୁନି ଲୋ।